ଖୋଲା ଆକାଶ ତଳେ କୁନି କୁନି ଶିଶୁଙ୍କ ଭବିଷ୍ୟତ। ଅଙ୍ଗନବାଡ଼ି କେନ୍ଦ୍ରର ଘର ନଥିବାରୁ ଖରା ହେଉ କି ବର୍ଷା, ସେମିତି ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ତି କୁନି କୁନି ଶିଶୁ। ଏ ଦୃଶ୍ୟ ହେଉଛି ବାସୁଦେବପୁର ପୌରପାଳିକାର 18 ନମ୍ବର ୱାର୍ଡର ଦୃଶ୍ୟ। ପାଖାପାଖି 10 ବର୍ଷ ପୂର୍ବରୁ ଏହି କେନ୍ଦ୍ରଟି ନିର୍ମାଣ ହୋଇଥିଲା। ଘର ନଥିବାରୁ ଗାଁରେ ଥିବା ଏକ କ୍ଲବ ଘରେ ପାଠ ପଢ଼ୁଥିଲେ ପିଲାମାନେ। ହେଲେ ସେ କ୍ଲବ ଘର ଏବେ ଭଗ୍ନ ଅବସ୍ଥାରେ, କାନ୍ଥ ଭାଙ୍ଗିରୁଜି ଯିବା ସହିତ ସିମେଣ୍ଟ ଖୁଣ୍ଟଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ବିଡିଓ ମହୋଦୟ କୌଣସି କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆମ ପିଲାମାନେ ଆଜି ବାରଣ୍ଡାରେ ଏବଂ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ଦୟାକରି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆମେ କି ଭୋଟ ସାର ବସେଇମୁ, ଆମେ ସେଇ ନିଜେ ଧିନିକି ଆଉଛୁ ପାଣି କାଦରିକି, ଆଉ ଖାଲି କାହିଁକି ଆସିବୁ ନେଇକି ପଳେଇମୁ, ଆଉ ଆମେ ପଢ଼େଇବୁ ନେଇ ଏଇ ବାହାରେ ଜାଗାରେ କେତେ ବସିକି ପଢ଼ିବେ, ଆମେ ଆମ ଛୁଆଙ୍କୁ ନେଇଯିବୁ ପଢ଼େଇବୁନି ଆଇ, ଏଠି 10 ବର୍ଷ ହେଲା କେତେ ହଇରାଣ ଅବସ୍ଥା ଆମେ ହବୁ, ଛୁଆଙ୍କୁ ଧିନିକି ଆସିବୁ ନେଇକି ଯିବୁ, କାନ୍ଥ ସବୁ ଧାପେଇ ପଡ଼ିଲାଣି, କାନ୍ଥ ପଡ଼ିଯିବ ଆମ ଛୁଆ ଯିବେ, ମୋ ନାତି ଆସିକି ପଢ଼ୁଛି, ମୁଁ ନିଜେ ଆସିକି ବସିକି ରହୁଛି। ଆମର ଏଇଟା ହେଉଛି ମ୍ୟୁନିସିପାଲିଟି ଏରିଆ, ଯଦି ମ୍ୟୁନିସିପାଲିଟି ଏରିଆରେ ସବୁ ପ୍ରକାର ଟ୍ୟାକ୍ସ ଦେଇସାରିଲା ପରେ ଯଦି ଏଇଭଳିଆ ମାନେ ଦୁର୍ଦ୍ଦଶା, ତାହେଲେ ପଞ୍ଚାୟତ ଏରିଆରେ କ'ଣ ହେଉଥିବ ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ସରକାର ଏତେ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ବହୁତ କିଛି କରିଦେଲୁ, ଇଏ କରିଦେଲୁ, ଦେଶର ଭବିଷ୍ୟତ ବର୍ତ୍ତମାନ ବାହାରେ, ସେଇ ଦେଶର ଭବିଷ୍ୟତ ମାନେ ଯେଉଁମାନେ ଦେଶକୁ ତିଆରି କରିବେ ସେମାନେ ଯଦି ବାହାରେ ପଡ଼ୁଛନ୍ତି ଏଭଳିଆ, ସେ କ'ଣ ହେଉଛି, କେଉଁ ପ୍ରକାର ଦେଶ ତିଆରି କରିବେ, କ'ଣ ହେବ। ବାସୁଦେବପୁରରେ ମୋଟ 422 ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଥିମଧ୍ୟରୁ 260 କେନ୍ଦ୍ରର ନିଜସ୍ୱ ଘର ଅଛି। 48 କେନ୍ଦ୍ରର ଘର କାମ ଚାଲୁ ରହିଥିବା ବେଳେ ଅବଶିଷ୍ଟ ଘରେ କ୍ଲବ ଘର ଚାଲୁଥିବା ସରକାରୀ ତଥ୍ୟ କହୁଛି। ହେଲେ ଏବେ ବି ବହୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ, ତେଣୁ ଖୋଲା ଆକାଶ ତଳେ ପିଲା ପାଠ ପଢ଼ୁଛନ୍ତି। ସେଥିମଧ୍ୟରୁ 18 ନମ୍ବର ୱାର୍ଡର ନାୟକ ସାହି କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। ବାରମ୍ବାର ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗାଁ ଲୋକ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଘର ଭାଙ୍ଗି ହେଇଛି, ପୁରା ଭାଙ୍ଗି, ପୁରା ଅବସ୍ଥା ନାହିଁ, ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗିକି ଆଡ଼ଭେଷ୍ଟ ଭାଙ୍ଗିକି ସବୁ ଜିନିଷ ରହିଛି। ଛୁଆ ବସିବା ପାଇଁ କେଉଁ ଜାଗା ନାହିଁ, ଘର ଭଡ଼ା ନାହିଁ, କିଛି ନାହିଁ, ଛୁଆ ବସୁଛନ୍ତି କ'ଣ ବସିବେ, ଘର ଭିତରେ ବସିଲା ବେଳକୁ ତ ଡର ମାନୁଛି, ଆଡ଼ଭେଷ୍ଟ ଭାଙ୍ଗିକି ଯଦି ଖସି ପଡ଼ିବ, କାନ୍ଥ ଖଣ୍ଡେ ଭାଙ୍ଗିକି ଗଡ଼ି ପଡ଼ିବ। କାମ ଚାଲିଛି, ତ 6 ବର୍ଷ ହେଲା ସେ କଣ୍ଟ୍ରାକ୍ଟର ଦେଇଛନ୍ତି, ସେ ତାଙ୍କର କିଛି ବୁଝୁନାହାନ୍ତି, ଏଠି ସେ ତ ଅଧା କରିଦେଇକି ପୁଣି ପଳିଯାଇଛି, ତାକୁ କହିଲା ବେଳକୁ ମୁଁ କରିମି ସେ ଏପର୍ଯ୍ୟନ୍ତ କରୁନି, ସେଥିପାଇଁ ଆମକୁ ଯାଇକିନା ବି ଆମେ କ'ଣ କରିପାରିବା, ସେ ତ ଆମେ ଅପର ବସରୁ ଜଣାଉଛୁ, ସେତେ କିଛି ବୁଝୁନାହାନ୍ତି। ନା ନା, ଗଛ କେଉଁଠି ଆମେ ନେବୁ, ରିପୋର୍ଟ ଆସିନି, ଆମେ ସବୁ କୋଚୁଗୁଟିଲେ ଘର ମାନେ ଏଙ୍ଗେଜ ଆରେଞ୍ଜ କରି ଘର କରିବା ପାଇଁ କ୍ଲାସ୍ କରିବା ପାଇଁ କୁହାଯାଇଛି, ଗଛ ମୂଳରେ କରିବା ପାଇଁ କି ଓପନ୍ ଫିଲ୍ଡ କରିବା ପାଇଁ ମନା କରାଯାଇଛି, ମୁଁ ସେଇଟା ଦେଖିବି 8 ନମ୍ବର ୱାର୍ଡ଼ ନମ୍ବର 8। ଏମିତି ଖୋଲା ଆକାଶ ତଳେ ଗଢ଼ା ହେଉଥିବା କୁନି କୁନି ପିଲାଙ୍କ ଭବିଷ୍ୟତ କେବେ ବଦଳିବ, ଆଉ କେବେ ଏମାନଙ୍କୁ ପ୍ରଶାସନର ଦୃଷ୍ଟି ପଡ଼ିବ, ତାହା ଉପରେ ନଜର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।